ମେଷ ରାଶି, ଆଜି ସବୁ ଭଲ ହେଲେ ମଧ୍ୟ ସ୍ପଷ୍ଟବାଦିତା ଯୋଗୁଁ ଅନ୍ୟମାନଙ୍କର ଚକ୍ଷୁଶୀଳ ହେବେ। ବାଣିଜ୍ୟ, ଯୋଗାଯୋଗ, ବନ୍ଧୁଙ୍କ ପ୍ରତୀକ୍ଷା ଏବଂ କାର୍ଯ୍ୟାରମ୍ଭ କ୍ଷେତ୍ରରେ ବ୍ୟତିକ୍ରମର ଆଶଙ୍କା ରହିଛି। ପାରିବାରିକ ଜୀବନ ଆଜି ଅଶାନ୍ତିରେ ରହିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ପରାମର୍ଶ ନେଇ ଆଜି କାର୍ଯ୍ୟ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ଆଜି ସାମିଲ କରିପାରନ୍ତି ଏବଂ ଲଭ୍ ଲାଇଫ୍ରେ ଆଜି ଆପଣଙ୍କୁ କିଛିଟା ସଫଳତା ପ୍ରାପ୍ତ ହୋଇପାରେ। ବୃଷ ରାଶି, ଆଜି ଅନ୍ୟକୁ ଆଙ୍ଗୁଠି ଦେଖାଇ ବହୁତ କିଛି କହିବା ଫଳରେ ମିତ୍ରମାନେ ଶତ୍ରୁ ଆଜି ପାଲଟିଯିବେ। ଆଜି ବ୍ୟବସାୟରୁ କିଛିଟା ଲାଭ ପ୍ରାପ୍ତ ହୋଇପାରେ। କାର୍ଯ୍ୟବ୍ୟସ୍ତତା କାରଣରୁ ଘର କଥା ବୁଝିବା ପାଇଁ ସମୟ ଆଜି ପାଇବେ ନାହିଁ। କେତେକ ଅବାଞ୍ଛିତ କାରଣରୁ ନିର୍ମାଣମୂଳକ କାର୍ଯ୍ୟରେ ଗତି ମନ୍ଥର ହେବ। ପଡ଼ୋଶୀ ଘରକୁ କଳହକୁ ନେଇ ଆପଣ ଶାନ୍ତିରେ ଜମା ଶୋଇପାରିବେ ନାହିଁ। ବ୍ୟବସାୟରୁ କିଛିଟା ଲାଭ ଆଜି ଆପଣଙ୍କୁ ମିଳିପାରେ ଏବଂ ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି। ମିଥୁନ ରାଶି, ଆଜି ଆପଣଙ୍କର ଦୂରଦର୍ଶିତା ଓ ଅନୁମାନର ବାସ୍ତବତାକୁ ହୃଦୟଙ୍ଗମ କରି ବନ୍ଧୁମାନେ ପ୍ରଶଂସା କରିପାରନ୍ତି। ଆଜି ଧନ ପ୍ରାପ୍ତି ଯୋଗ ରହୁଛି, କୌଣସି କ୍ଷେତ୍ରରୁ କିଛି ଧନ ପାଇପାରନ୍ତି। ଆର୍ଥିକ ସମସ୍ୟା ସୁଧାରିବା ସକାଶେ ବିଭିନ୍ନ ଯୋଜନା କରି ସଫଳତା ପାଇବେ। ପରିବହନର ସମସ୍ୟା ଯୋଗୁଁ ବ୍ୟସ୍ତ ହେବେ। ବ୍ୟବସାୟିକ ସଫଳତା ଆଜି ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ଆଜି କୌଣସି କାମର ଭାର ଆପଣ ଉପରେ ଅଧିକ ରହିବ ଏବଂ ଖର୍ଚ୍ଚାନ୍ତ ଯୋଗ ଥିବାରୁ ଆଜି ଭାବିଚିତି ଧନ ଖର୍ଚ୍ଚ କରନ୍ତୁ। କର୍କଟ ରାଶି, ପୁରୁଣା ସମ୍ପର୍କକୁ କେନ୍ଦ୍ର କରି ପରିବାରରେ ଟେନସନ୍ ଯୋଗୁଁ ମାନସିକ ସ୍ୱାସ୍ଥ୍ୟ ଭଲ ରହିବନି। ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ପ୍ରିୟ ବନ୍ଧୁଟିଙ୍କ ମନୋଭାବ ବଦଳାଇ ବିରୁଦ୍ଧାଚରଣ କରିବେ। ପଡ଼ୋଶୀଙ୍କ ସାହାଯ୍ୟ ଓ ପାରିବାରିକ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ଗୁପ୍ତ ଶତ୍ରୁ ସକ୍ରିୟତା ବୃଦ୍ଧି ପାଇବା ହେତୁ ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ନିଶ୍ଚିତ ଜରୁରୀ ଏବଂ ଆଜି ମଧ୍ୟ ଖର୍ଚ୍ଚତା ଯୋଗ ଧନ ରହୁଛି, ତେଣୁ ଧନ ଠିକ୍ ବାଟରେ ଆପଣ ଖର୍ଚ୍ଚ କରନ୍ତୁ। ସିଂହ ରାଶି, ଅନ୍ୟ ଦ୍ୱାରା ପରିଚାଳିତ ହୋଇ ନିଜର ଭୁଲକୁ ନିଷ୍ପତ୍ତିକୁ ପରୋକ୍ଷଣ ଅନୁତାପ କରିବେ। ସକାଳୁ ବହୁ ଆଶା କରି ବନ୍ଧୁଙ୍କ ନିକଟକୁ ଯିବେ, କିନ୍ତୁ ଶୂନ୍ୟ ହସ୍ତରେ ଆଜି ଫେରିବାକୁ ପଡ଼ିବ। ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ଉପସ୍ଥିତି ବୃଦ୍ଧି ପ୍ରୟୋଗ ଦ୍ୱାରା କାର୍ଯ୍ୟ ସାଧନ କରିବେ। ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ବର୍ଗଙ୍କ ବ୍ୟକ୍ତି ନିକଟକୁ ଆଜି ସହଜ ପାଇପାରନ୍ତି। ଆଜି ଚାକିରି କ୍ଷେତ୍ରରେ କିଛି ଶୁଭ ଖବର ପ୍ରାପ୍ତ ହୋଇପାରେ। କନ୍ୟା ରାଶି, ବନ୍ଧୁ ଗହଳରେ ଆଜି କିଛି କାର୍ଯ୍ୟରେ ସଫଳତା ପାଇପାରନ୍ତି ଏବଂ କିଛି ସମସ୍ୟା ବି ସୃଷ୍ଟି ହୋଇପାରେ। କେତେକ କ୍ଷେତ୍ରରେ ଜାଣିଶୁଣି ମଧ୍ୟ ନୀରବ ନ ରହିଲେ ଅସୁବିଧାରେ ପଡ଼ିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଶା କରୁଥିବା ଦିଗରୁ ସାହାଯ୍ୟ ଲାଭ କରି ଉତ୍ସାହିତ ହେବେ। ପାରିବାରିକ ସମସ୍ୟାକୁ କେନ୍ଦ୍ର କରି ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ତୁଳା ରାଶି, ଆଜି ଏକାଧିକ କାମ ହାତକୁ ନେଇଥିବାରୁ ଏହାକୁ ସମ୍ପନ୍ନ କରିବା କଷ୍ଟକର ହୋଇପାରେ। ମାନସିକ ଅବସାଦ ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ନ ହୋଇପାରେ। ମାଲି ମକଦ୍ଦମାରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇଯିବ। ଅଫିସରୁ ଘରକୁ ଫେରିବା ସମୟରେ ମୂଲ୍ୟବାନ ଦ୍ରବ୍ୟ ଆଜି ଆଣିପାରନ୍ତି। ଆଜି ମଧ୍ୟ ପାରିବାରିକ ଜୀବନ ଖୁସିରେ କଟିବ। ବିଛା ରାଶି, କୌଶଳ ପ୍ରୟୋଗ କରି ପରିସ୍ଥିତିକୁ ସୁଧାରି ନେବେ ଏବଂ କାମ ହାସଲ କରିପାରନ୍ତି। ଛୋଟ ଛୋଟ କଥାରେ ଅନ୍ୟ ଉପରେ ଦୋଷ ଲଦି ସମାଲୋଚିତ ହେବାର ପରିସ୍ଥିତି ଉପୁଜିପାରେ। ପରିବାରରେ ଅର୍ଥ ସମ୍ପର୍କକୁ ନେଇ କେନ୍ଦ୍ର କରି ତର୍କର ସମ୍ମୁଖୀନ ହୋଇପାରନ୍ତି। ଆଜିର ଯାତ୍ରା ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରାୟତଃ ଆପଣଙ୍କ ପାଇଁ ଭଲ ରହିବ। ଧନୁରାଶି, ଆପଣଙ୍କର ସୁସ୍ଥ ଚିନ୍ତାଧାରା ବଡ଼ ନିଷ୍ପତ୍ତିକୁ ବିଭିନ୍ନ ସ୍ଥାନରୁ ସମର୍ଥନ ମିଳିବ। ଅଭିଳାଷିତ କାମ ହାସଲ କରି କୌଣସି ପ୍ରତିବନ୍ଧକ ରହିବ ନାହିଁ। ବନ୍ଧୁମାନେ ଭଲକୁ ଭଲ ରୂପେ ବିବେଚନା ନକରି ଭିନ୍ନ ଦୃଷ୍ଟିକୋଣରୁ ବୁଝିବେ। ସାମାଜିକ କ୍ଷେତ୍ରରେ ପ୍ରତ୍ୟେକ କାମରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ।
ଆଜି ବ୍ୟବସାୟରୁ ଭଲ ଲାଭ ପାଇପାରନ୍ତି। ମକର ରାଶି କର୍ମକ୍ଷେତ୍ରରେ ସମସ୍ୟା ଶିଥିଳତା ପଡ଼ିଯିବା କାରଣରୁ ମନରେ ଉତ୍ସାହ ବୃଦ୍ଧି ପାଇବ। ଅତୀତ ଘଟଣାକୁ ନେଇ ହଠାତ୍ ଆକସ୍ମିକ ଭାବେ ନିଜ ଲୋକମାନେ ଶତ୍ରୁତା କରି ବସିବେ। ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। ସାମାଜିକ ସ୍ତରରେ ଉନ୍ନତିମୂଳକ କାର୍ଯ୍ୟରୁ ପ୍ରଶଂସିତ ହୋଇପାରନ୍ତି। ଆଜି କାମ ହାସଲ ସକାଶେ ମଧ୍ୟ ଆପଣଙ୍କୁ କିଛି ଫଳ ପ୍ରାପ୍ତ ହୋଇପାରେ ଏବଂ ଧନ କୌଣସି କ୍ଷେତ୍ରରୁ ମିଳିବ। କୁମ୍ଭ ରାଶି ଆଜି ଘର ପରିବେଶ ସୁଖଦ ରହିବ ଏବଂ ଖର୍ଚ୍ଚାନ୍ତ ଯୋଗ ରହୁଛି। ଅଫିସ୍ କାମରେ କୌଣସି ଘଟଣା ମନକୁ ବାରମ୍ବାର ଅଲୋଡ଼ିତ କରିବ। ବନ୍ଧୁଙ୍କ ସହାୟତାରେ ବକେୟା ଅର୍ଥ ଆପଣ ଆଦାୟ କରିବାରେ ଆଜି ସକ୍ଷମ ହେବେ। ପରିବାରରେ ପୁତ୍ର କନ୍ୟା ହେତୁ କେତେକ ସମସ୍ୟାକୁ ନେଇ ଚିନ୍ତିତ ହେବେ ଏବଂ ଘର ପରିବେଶ ସୁଖଦ ରହିବ। ଧନ ମଧ୍ୟ ପ୍ରାପ୍ତିଯୋଗ ରହୁଛି। ମୀନ ରାଶି ପରିସ୍ଥିତି ପ୍ରତି ଯତ୍ନବାନ ହୋଇ କାମ କରିଚାଲିଲେ କୌଣସି ଅସୁବିଧା ଆଜି ସୃଷ୍ଟି ହେବ ନାହିଁ। ପାରିବାରିକ ପ୍ରଶାସନ ଯାନବାହନ ଓ ନିର୍ମାଣ ଯାତ୍ରାରୁ ସଫଳ ହେବେ। ଆଗାମୀ କୌଣସି କାମ ସକାଶେ ପରିବାର ସହ ଆଲୋଚନା କଲେ ଭଲ ଲାଭ ପାଇବେ। ଯାହାକୁ ଅତି ନିଜର ବୋଲି ବିଶ୍ୱାସ କରୁଛନ୍ତି ସେହି ଲୋକ ଆଜି ଆପଣଙ୍କୁ ବିଶ୍ୱାସଘାତକତା କରିପାରେ, ତେଣୁ ବିଶେଷ କରି ଆଜି ସତର୍କ ରୁହନ୍ତୁ। ଭିଡ଼ିଓ ଯଦି ଆପଣମାନେ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ଆପଣମାନେ ନେଇକି ମଧ୍ୟ କଥା ହୋଇପାରିବେ। ଆଜି ପାଇଁ ରହୁଛି ଧନ୍ୟବାଦ, ନମସ୍କାର। ହର ହର ମହାଦେବ।